କୋଟିଏ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ସହାୟତା। ପ୍ରତିବର୍ଷ 10,000 ଟଙ୍କା ମିଳିବ। ଅର୍ଥାତ୍ 5 ବର୍ଷରେ ମହିଳା ପାଇବେ 50,000। ଏଥିପାଇଁ ଖର୍ଚ୍ଚ ହେବ 55,825 କୋଟି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦୁଇଟି କିସ୍ତିରେ ହିତାଧିକାରୀମାନେ ଟଙ୍କା ପାଇବେ। ଖୁବ୍ ଶୀଘ୍ର ହିତାଧିକାରୀ ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେଉଁ ମହିଳାମାନଙ୍କର ବୟସ 21 ବା ଅଧିକ ଓ 60ରୁ କମ୍, ସେମାନଙ୍କୁ ସୁଭଦ୍ରା ଯୋଜନାର ସହାୟତା ମିଳିବ। ତେବେ ଆର୍ଥିକ ସ୍ୱଚ୍ଛଳ ବର୍ଗ, ସରକାରୀ ଚାକିରିଆ, ଆୟକର ଦେଉଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବେ ନାହିଁ। ଖାଲି ସେତିକି ନୁହେଁ, କୌଣସି ସରକାରୀ ଯୋଜନାରେ ବାର୍ଷିକ 18,000ରୁ ଅଧିକ ପାଉଥିଲେ ସେମାନେ ବି ହିତାଧିକାରୀ ହୋଇପାରିବେ ନାହିଁ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ସୁଭଦ୍ରା ଯୋଜନା ପାଇଁ ମାଗଣା ଫର୍ମ ମିଳିବ। ସେଠାରେ ଆଗ୍ରହୀ ମହିଳାମାନେ ଆବେଦନ କରିପାରିବେ। ଅନ୍ୟ ସବୁ ଯୋଜନାରେ ପଞ୍ଚାୟତ ହିଁ ପ୍ରମୁଖ ନିଷ୍ପତ୍ତି ନେଉଥିଲା, କିନ୍ତୁ ଏହି ଯୋଜନାରେ ପଞ୍ଚାୟତକୁ କିନ୍ତୁ କିଛି କ୍ଷମତା ମିଳିନାହିଁ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର କରାଯିବ। ହିତାଧିକାରୀମାନେ ଯଦି କିଛି ନ ଜାଣିପାରିବେ, ତେବେ ଫୋନ୍ କରି ବୁଝିପାରିବେ। ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଏନେଇ ଫୋନ୍ ନମ୍ବର ଜାରି କରାଯିବ। ଏହାଛଡ଼ା ସୁଭଦ୍ରା ସମିତି ମଧ୍ୟ ଗଠନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। 2024-25ରୁ ଏହି ଯୋଜନା ଆରମ୍ଭ ହୋଇ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଡିବିଟି ଜରିଆରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ପଠାଯିବ। ଖାଲି ସେତିକି ନୁହେଁ, ହିତାଧିକାରୀମାନଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ।